ପୂର୍ବତନ ପ୍ରଧାନ ଶିକ୍ଷକ ସ୍ୱର୍ଗତ ସୁଭାଷ ଚନ୍ଦ୍ର ପରିଜାଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ଅବସରରେ ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ବୁଢ଼ାପଙ୍ଗ ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ପରିସରରେ ତୃତୀୟ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଯୁବ ସାମ୍ବାଦିକ ରାଜେଶ ନାୟକ ଓ ପୂର୍ବତନ ଛାତ୍ର ଦିବ୍ୟରଞ୍ଜନ ସାମଲଙ୍କ ନେତୃତ୍ୱରେ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀ, ସାମ୍ବାଦିକ ବନ୍ଧୁ, ସ୍ଥାନୀୟ ସ୍ୱେଚ୍ଛାସେବୀ ଯୁବକଙ୍କ ସହଯୋଗରେ କାର୍ଯ୍ୟକ୍ରମ ସଫଳ ରୂପାୟନ ହୋଇପାରିଛି। ଏହି ଅବସରରେ ଉପସ୍ଥିତ ରକ୍ତଦାତା, ମୁଖ୍ୟ ଅତିଥି ତାମ୍ଡ଼ା ଅଧ୍ୟକ୍ଷ ମୀନକେତନ ଅମାନ, ଶିକ୍ଷକ ଶିକ୍ଷୟିତ୍ରୀ, ଆୟୋଜକ ନିଜର ଅଭିମତ ପ୍ରକାଶ କରିଛନ୍ତି। ଲକ୍ଷ୍ମୀପ୍ରିୟା ପରିଡ଼ା। ଆଜି ମୁଁ ଫାର୍ଷ୍ଟ ଟାଇମ୍ ଏଇଠି ଆସିକି ବ୍ଲଡ଼ ଡୋନେସନ୍ କଲି, ଯେଉଁଟାକି ବହୁତ ଭଲ, ମାନେ ଆମ ହେଲ୍ଥ ପାଇଁ ବି ଭଲ। ଏମିତି ନୁହଁ କି ଆମ ବଡ଼ିରୁ ବ୍ଲଡ଼ ଲସ୍ ହେଇଗଲା, ଏମିତି ନାହିଁ। ବହୁତ ଭଲ, ଯେଉଁଟାକି ଆମ ବଡ଼ିକୁ ମାନେ ଡେଭଲପ୍ ହେବ ଆଉ ଆମେ ହେଲ୍ଦି ବି ରହିପାରିବା। ଆଉ ମୁଁ ଏତିକି ସମସ୍ତଙ୍କୁ ସଜେଷ୍ଟ କରିବି କି ସମସ୍ତେ ବ୍ଲଡ଼ ଡୋନେସନ୍ ନିହାତି 3 ମନ୍ଥ या फिर 4 ମନ୍ଥ ଭିତରେ ସମସ୍ତେ ଥରେ ଥରେ ନିହାତି ଭାବରେ କରନ୍ତୁ। ରକ୍ତଦାନ ମହଦାନ। ମୀନକେତନ ଅମାନ୍ତ, ବର୍ତ୍ତମାନ ଦାୟିତ୍ୱ ହିସାବରେ ଟାମଡ଼ାର ଅଧ୍ୟକ୍ଷ ଅଛି। ଆଜି ବୁଢ଼ାପଙ୍କ ଏ ଉଚ୍ଚ ବିଦ୍ୟାଳୟରେ ତ ସ୍ୱର୍ଗତ ସୁଭାଷ ଚନ୍ଦ୍ର ପରିଜା, ଯିଏକି ଏଠି ପ୍ରଧାନ ଶିକ୍ଷକ ଥିଲେ, ତେଣୁ ଆଜି ରକ୍ତଦାନ ମହାପୁଣ୍ୟ, ଏଇ କାମଟି ଯେଉଁ ଅର୍ଗାନାଇଜର ମାନେ କରୁଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ଯେତେ କଷ୍ଟ ହେଉ ପଛେ ସେ ଦୀର୍ଘ ତିନିଥର ରକ୍ତଦାନ ଶିବିର କଲେ ଏବଂ ପ୍ରତ୍ୟେକ ଥର ପ୍ରାୟ 100 ବଟଲ ପର୍ଯ୍ୟନ୍ତ ସେ ରକ୍ତଦାନ କରାଉଛନ୍ତି। ଏଇଟା ଗୋଟେ ବହୁତ ବଡ଼ ସନ୍ଦେଶ ଆମ ପାଇଁ, ସମାଜ ପାଇଁ, ଅନୁଗୁଳ ପାଇଁ ଯେ ରକ୍ତଦାନ କଲେ ଦେହର ସୁସ୍ଥ ରହିବ, ଦେହ ସୁସ୍ଥ ରହିବ ଏବଂ ଆଉ ଜଣେ ତା ଦ୍ୱାରା ଉପକୃତ ହେବ, ଜଣଙ୍କର ଜୀବନ ରକ୍ଷା ହୋଇପାରିବ। ଏ କଥା ସମସ୍ତେ ବୁଝିଗଲେଣି। ସେଥିପାଇଁ ଅର୍ଗାନାଇଜର ମାନେ ମଧ୍ୟ ଏ କାମଟିକୁ ସାଦରେ ଗ୍ରହଣ କରିଛନ୍ତି, ପ୍ରତ୍ୟେକ ବର୍ଷ କରୁଛନ୍ତି ଏବଂ ବିଭିନ୍ନ ସମୟରେ ସମାଜର ସେବା କରୁଛନ୍ତି। ସେଥିପାଇଁ ମୁଁ ଧନ୍ୟବାଦ ଦେବି ଏବଂ ରକ୍ତଦାନ ଶିବିର ଏପରି ଭାବରେ ଚାଲି ରହିଥାଉ ଏବଂ ଏ ଅଞ୍ଚଳର ସମସ୍ତଙ୍କର, ଅର୍ଗାନାଇଜର, ଏ ସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଏ ପ୍ରକାରର ଶୁଭକାମନା କରିକିରି ମୋର ଏଇଠି ଆଜି ମୁଁ ପହଞ୍ଚିଛି। ଧନ୍ୟବାଦ। ମୁଁ ବୁଢ଼ାପଙ୍କ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆମ ବିଦ୍ୟାଳୟରେ ପ୍ରତିବର୍ଷ ଏହି ରକ୍ତଦାନ ଶିବିର ଦୀର୍ଘ 3 ବର୍ଷ ହେଲାଣି ଆୟୋଜନ କରାହେଉଛି। ଆମର ପୂର୍ବତନ ପ୍ରଧାନ ଶିକ୍ଷକ ସ୍ୱର୍ଗତ ସୁଭାଷ ଚନ୍ଦ୍ର ପରିଜା ମହୋଦୟଙ୍କ ଶ୍ରାଦ୍ଧ ଦିବସରେ ଆମେ ଏ ପ୍ରକାର ରକ୍ତଦାନ ଶିବିର ଆୟୋଜନ କରୁଛୁ ଏବଂ ଏଥିପାଇଁ ବିଶେଷ କରି ଆମର ପୁରାତନ ଛାତ୍ରଛାତ୍ରୀମାନେ ସହଯୋଗ କରୁଛନ୍ତି ଏବଂ ସେମାନଙ୍କ ଉଦ୍ୟମରେ ଏ ପ୍ରକାର ରକ୍ତଦାନ ଶିବିର ଆୟୋଜନ ହୋଇପାରିଛି। ଏବଂ ବିଶେଷ କରି ଆମକୁ ମଧ୍ୟ ଆମ ଓଡ଼ିଶା ସଂଗଠନ ମଧ୍ୟ ଏଥିରେ ସହାୟକ ହେଉଛି ଏବଂ ଏହାଦ୍ୱାରା ଆମର ସ୍ଥାନୀୟ ଅଞ୍ଚଳ ଲୋକମାନେ ଉଦ୍ବୁଦ୍ଧ ହେଉଛନ୍ତି ଏବଂ ଆମର ପ୍ରଧାନ ଶିକ୍ଷକଙ୍କୁ ଏଇଟା ଗୋଟେ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ବୋଲି କୁହାଯାଇପାରିବ। ଏବଂ ଏଇ ଯେଉଁ ରକ୍ତଦାନ ଶିବିର ଆୟୋଜନ କରିବା ଦ୍ୱାରା ନିଶ୍ଚିତ ରୂପେ ଗୋଟେ ଭଲ ପଦକ୍ଷେପ ଏବଂ ସମସ୍ତେ ସବୁ ମହଲରୁ ଏ ପ୍ରକାର ଉଦ୍ୟମକୁ ସାଧୁବାଦ ଜଣାଯାଉଛି। ଏବଂ ମୁଁ ମଧ୍ୟ ଆମର ପୁରାତନ ଛାତ୍ରଛାତ୍ରୀମାନଙ୍କୁ ଏହି ଅବସରରେ ସାଧୁବାଦ ଜଣାଇବି ଏବଂ ଧନ୍ୟବାଦ ଜଣାଇବି ସେମାନଙ୍କର ଏହି ମହତ କାର୍ଯ୍ୟକ୍ରମ ପାଇଁ। ଦିବ୍ୟରଞ୍ଜନ ସାମଲ, ମୁଁ ଏଇ ସ୍କୁଲର ପୂର୍ବତନ ଛାତ୍ର। ଆଜି ଆମର ସ୍ୱର୍ଗତ ସୁଭାଷ ଚନ୍ଦ୍ର ପରିଜା ସାର୍ଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ ଏବଂ ତାଙ୍କର ଏଇଟା ତୃତୀୟ ଥର ପାଇଁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଥରେ ତାଙ୍କ ଏକାଦଶ ଦିନ କରାଯାଇଥିଲା, ତାପରେ ଏଇଟା ତାଙ୍କ ଶ୍ରାଦ୍ଧବାର୍ଷିକ ହେଇଗଲା 3 ବର୍ଷ, ମାନେ ତିନିଥର ରକ୍ତଦାନ ଶିବିର ଆମର ଆୟୋଜନ ହେଇଗଲା। ଆମର ଆଖପାଖ ଗ୍ରାମରୁ ଏବଂ ଆମର ସମାଜସେବୀ ଭାଇ କିଛି ସମସ୍ତେ ଆଜି ରକ୍ତଦାନ କରିଛନ୍ତି। ଯାହା ହଉ, ସେମାନେ ଯେଉଁ ଆମର ରକ୍ତର ଅଭାବ ରହୁଛି ବିଭିନ୍ନ ଜାଗାରେ, ଏଇ ତାର ଏକ ପ୍ରୟାସ, ଛୋଟିଆ ପ୍ରୟାସ ଆମ ତରଫରୁ। ଏବଂ ମୁଁ ରାଜେଶ ଭାଇ କୁହନ୍ତୁ, ଅନିଲ ଭାଇ କୁହନ୍ତୁ, ସୁବ୍ରତ, ଏମାନେ ସମସ୍ତେ ମିଶି ସହଯୋଗ କରିଛନ୍ତି ମୋତେ ଏବଂ ସ୍କୁଲର ସାର୍ ମାନେ ସହଯୋଗ କରିଛନ୍ତି। ଆଜି ପୁଣି ଥରେ ଏହା ତୃତୀୟ ଥର ପାଇଁ ସଫଳତା, ବହୁତ ଖୁସି ଲାଗୁଛି ସମସ୍ତେ। ଆରଥର ଏଥର ପ୍ରଥମ ଥର 92 ୟୁନିଟ୍ ହେଇଥିଲା। ଗୋଟିଏ ରକ୍ତବିନ୍ଦୁର ମୂଲ୍ୟ ରକ୍ତ ଯେଉଁଠି ଆବଶ୍ୟକ ପଡ଼ୁଛି, ସେଇମାନେ ହିଁ ଜାଣନ୍ତି। ଆଉ ସମସ୍ତଙ୍କ ଅନୁରୋଧ, ସମସ୍ତେ ରକ୍ତଦାନ କରନ୍ତୁ। ଏହା ଆମର ବାର୍ତ୍ତା ଯିବ ଲୋକଙ୍କ ପ୍ରତି।